କ୍ଲାସ୍ 8 ବା ଅଷ୍ଟମ ଶ୍ରେଣୀର ତୁମ ବିଜ୍ଞାନ ବହିରେ ରହିଛି। ବିଜ୍ଞାନ ବହିର ତୁମ ତୃତୀୟ ଅଧ୍ୟାୟରେ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି ବହିର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ। ଓକେ, ଦେଖ କ୍ୱେଶ୍ଚନ୍ 1ରେ କ'ଣ ରହିଲା, ନିମ୍ନ ଛବି ଗୁଡ଼ିକ ଦେଖାଯାଉଥିବା ରୋଗ ଗୁଡ଼ିକ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। ତାହେଲେ ଏଠି କିଛି ଚିତ୍ର ଦିଆଯାଇଛି, ଯେଉଁ ଚିତ୍ରକୁ ତୁମକୁ ହେଲା ଆଇଡେଣ୍ଟିଫାଇ କରିବାର ଅଛି ସଂକ୍ରାମକ ରୋଗ କେଉଁ ଗୁଡ଼ାକ ଏବଂ ଅଣସଂକ୍ରାମକ ରୋଗ କେଉଁ ଗୁଡ଼ାକ। ଓକେ, ଦେଖ ଚିତ୍ରରେ ଯେଉଁ 1 ଦେଲା ତୁମକୁ ଏଠି ଦେଇଛି ଥଣ୍ଡା ଏବଂ ଫ୍ଲୁ। ସେକେଣ୍ଡ ଚିତ୍ରରେ ଦେଇଛି ତୁମର ଟାଇଫଏଡ଼ର ଚିତ୍ର ଦିଆଯାଇଛି ଏବଂ 3 ନମ୍ବର ଚିତ୍ର ଦେଇଛି ମଧୁମେହ, 4 ନମ୍ବର ଚିତ୍ରରେ ଶ୍ୱାସ ରୋଗ ଏବଂ 5 ନମ୍ବର ଚିତ୍ରରେ ମିଳିମିଳା। ଏହି ଭିତରୁ କେଉଁ ଗୁଡ଼ାକ ସଂକ୍ରାମକ ରୋଗ ଏବଂ ଅସଂକ୍ରାମକ ରୋଗ। ତୁମେ ଆନ୍ସର୍ କ'ଣ ଲେଖିବ, ଦେଖ ତୁମକୁ ଆଇଡେଣ୍ଟିଫାଇ କରିବ ଏବଂ ଆନ୍ସର୍ କ'ଣ ଲେଖିବ। ଦେଖ ସଂକ୍ରାମକ ରୋଗ ପ୍ରଥମେ ଲେଖିବ ଡେଫିନେସନ୍ କାହାକୁ କୁହାଯାଏ। ଦେଖ ଏହି ରୋଗ ଗୁଡ଼ିକ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ବାୟୁ, ଜଳ, ଖାଦ୍ୟ କିମ୍ବା ସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ତାହେଲେ ଉଦାହରଣ ଲେଖିବ ଥଣ୍ଡା ଏବଂ ଫ୍ଲୁ, ଟାଇଫଏଡ଼୍, ମିଳିମିଳା, ଏଗୁଡ଼ାକ ଗୋଟେ ଗୋଟେ ହେଲା ସଂକ୍ରାମକ ରୋଗ। ଏବଂ ଯେଉଁ ସେକେଣ୍ଡରେ ଲେଖିବ ଅଣସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ ଲେଖିବ। ପ୍ରଥମେ ଲେଖିବ ଆନ୍ସର୍ ଲେଖିବ ଏ ରୋଗ ଗୁଡ଼ିକ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପି ନଥାଏ। ଏହା ମୁଖ୍ୟତଃ ଜୀବନଶୈଳୀ, ବଂଶଗତ କାରଣ କିମ୍ବା ଜୀବ ଶରୀରର କୌଣସି ଅଙ୍ଗର ଅକାର୍ମୀ ଯୋଗୁଁ ହୋଇଥାଏ। ତାହେଲେ ଏଠି ଉଦାହରଣ ଗୁଡ଼ାକ ଦେଖିବ, ଆନ୍ସର୍ ଲେଖିବ ଉଦାହରଣ ମଧୁମେହ ଏବଂ ଶ୍ୱାସ ରୋଗ। ଓକେ, ଜାଣିପାରିଲ ଏଗୁଡ଼ାକ ଆନ୍ସର୍ ଲେଖିବ। ଆମେ ଦେଖ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଯେଉଁମାନେ ଦେଖ BSc ଓଡ଼ିଶା ମାଷ୍ଟର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ ବର୍ତ୍ତମାନ ସବସ୍କ୍ରାଇବ୍ କର। ଏହାଦ୍ୱାରା ଦେଖ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ ତୁମେ ପିଲାମାନେ ପାଇପାରିବ। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ତାହା ମଧ୍ୟ ପାଇପାରିବ। ତେଣୁ ସବସ୍କ୍ରାଇବ୍ କରିଦିଅ। ଓକେ, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି, ରୋଗ ଗୁଡ଼ିକ ବ୍ୟାପକ ଭାଗରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତି କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକ ଚିହ୍ନଟ କର। ଦେଖ B1ରେ ଦେଇଛି ଟାଇଫଏଡ଼୍, B2ରେ ଦେଇଛି ଶ୍ୱାସ ରୋଗ, B3ରେ ଦେଇଛି ମଧୁମେହ ଏବଂ B4ରେ ଦେଇଛି ମିଳିମିଳା। ତାହେଲେ ଅଣସଂକ୍ରାମକ ରୋଗ କେଉଁଠି କହୁଛି, ତୁମକୁ ଅପସନ୍ ଏରେ ଦେଲା B1, B2 ଏବଂ ଅପସନ୍ ବିରେ ଦେଇଛି B1 ଓ B3 ଏବଂ ଅପସନ୍ ସିରେ ଦେଇଛି B1 ଓ B5 ଏବଂ ଅପସନ୍ ଡି ଦେଇଛି B2 ଆଉ IV ଦେଇଛି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ 3କୁ ଦେଖ କ'ଣ ରହିଲା। ତୁମ ବିଦ୍ୟାଳୟରେ ଫ୍ଲୁ ପ୍ରକଳ୍ପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତିରେ ଅଛନ୍ତି, ଯେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ତାହେଲେ B1ର କ୍ୱେଶ୍ଚନ୍ କ'ଣ ଦେଲା, ଦେଖ ଅଧିକ ବ୍ୟାପିବାକୁ ରୋକିବା ପାଇଁ ତୁମ ବିଦ୍ୟାଳୟକୁ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ। ତାହେଲେ ଆନ୍ସର୍ କ'ଣ ଲେଖିବ, ଦେଖ ଆନ୍ସର୍ ଲେଖିବ ପ୍ରଥମ B1ର କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ରୋଗକୁ ପ୍ରସାର ରୋକିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରେଣୀଗୁଡ଼ିକ ଭଲ ଭାବରେ ବିଶୋଧନ କରିବା ଉଚିତ। ଅସୁସ୍ଥ ପିଲାମାନଙ୍କୁ ବିଦ୍ୟାଳୟକୁ ନ ଆସି ଘରେ ବିଶ୍ରାମ ନେବାକୁ ପରାମର୍ଶ ଦେବା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ଉଚିତ। ଏଇଟା ପ୍ରଥମ B1ର କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଓକେ, B2ର ଦେଖ B2 କ୍ୱେଶ୍ଚନ୍ କ'ଣ ରହିଲା, ଦେଖ ଯଦି ତୁମ ପାଖରେ ବସୁଥିବା ସହପାଠୀ ଠାରେ ଥଣ୍ଡା ଜ୍ୱର ଲକ୍ଷଣ ଦେଖାଯାଏ ତେବେ ତୁମେ କିପରି ଭଦ୍ର ଏବଂ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ। ତାହେଲେ B2ର ଆନ୍ସର୍ କ'ଣ ଲେଖିବ, ଦେଖ ଆନ୍ସର୍ରେ ଲେଖିବ ଯଦି ପାଖରେ ବସୁଥିବା ସହପାଠୀ ଲକ୍ଷଣ ଦେଖାଯାଏ ତେବେ ତାଙ୍କୁ ମନରେ କଷ୍ଟ ନ ଦେଇ ନର୍ମତା ସହ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହନ୍ତୁ। ତାଙ୍କୁ ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବାକୁ ଅନୁରୋଧ କରନ୍ତୁ ଏବଂ ସେ ଅନୁପସ୍ଥିତିରେ ଥିବା ସମୟରେ ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରିବେ ବୋଲି ଭରସା ଦିଅନ୍ତୁ। ଏଇଟା ହେଲା ଆନ୍ସର୍ ଲେଖିବ। ତାପରେ ଦେଖିବା B3ର କ୍ୱେଶ୍ଚନ୍ କ'ଣ ରହିଲା। B3ରେ ରହିଛି ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଅନ୍ୟମାନଙ୍କୁ ସଂକ୍ରମିତ ରୋଗରୁ
ସଂକ୍ରମିତ ହେବାରୁ ରକ୍ଷା କରିପାରିବ। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ। ଆନ୍ସର୍ରେ ଲେଖିବ ସଂକ୍ରମଣ ରକ୍ଷା ବଞ୍ଚିବା ନିମ୍ନଲିଖିତ ସାବଧାନ ଅବଲମ୍ବନ କର। ତାହେଲେ ଏଠି ବିଟ୍ 1ରେ ଲେଖିବ ବା ଏଠି ପଏଣ୍ଟରେ ଲେଖିବ ବାରମ୍ବାର ସାବୁନରେ ହାତ ଧୋଇବା କିମ୍ବା ସାନିଟାଇଜର୍ ବ୍ୟବହାର କରିବା। ଏବଂ ନେକ୍ସଟ ପଏଣ୍ଟ ଲେଖିବ ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ନିଜକୁ ନିର୍ଦ୍ଦିଷ୍ଟ ଦୂରରେ ବଜାଇ ରଖିବା। ଏବଂ ତା ପରବର୍ତ୍ତୀ କ'ଣ ରହିଛି ଆମେ ଦେଖିବା। ତା ପରବର୍ତ୍ତୀ ପଏଣ୍ଟରେ ଲେଖିବ ନିଜ ମୁହଁ, ନାକ କିମ୍ବା ଆଖିକୁ ବାରମ୍ବାର ନ ଛୁଇଁବା। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ ଛିଙ୍କିବା ବା କାଶିବା ସମୟରେ କୁହଣି କିମ୍ବା ରୁମାଲ ବ୍ୟବହାର କରିବା, ଯାହାଦ୍ୱାରା କି ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ଏଇ ପଏଣ୍ଟ ଗୁଡ଼ାକ ଲେଖିବ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। ତୁମ ପରିବାରର ମ୍ୟାଲେରିଆ ବ୍ୟାପୁଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଏଠାରେ ଦେଖ ବିଟ୍ 1ର କ୍ୱେଶ୍ଚନ୍ କ'ଣ ଦେଲା ତୁମକୁ। ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କ ଅବଲମ୍ବନ କରିବା ଉଚିତ। ତାହେଲେ ବିଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଲେଖିବ ଦେଖ। ବିଟ୍ 1ର କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ ଯାତ୍ରା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରତିଶୋଧ ଔଷଧ ସଂଗ୍ରହ କରନ୍ତୁ ଏବଂ ମଶା ବିକଶକ ଏବଂ ପୁରା ଶରୀର ପାଇଁ ଢାଙ୍କି ହୋଇଥିବା ପୋଷାକ ସାଥିରେ ନିଅନ୍ତୁ ଯାତ୍ରା ପୂର୍ବରୁ। ଏବଂ ଯାତ୍ରା ସମୟରେ କ'ଣ କରିବେ ଆନ୍ସର୍ ଲେଖିବ ସବୁବେଳେ ମଶାରୀ ବ୍ୟବହାର କରନ୍ତୁ, ଶରୀରକୁ ମଶା ଘୋଡ଼ାଉଥିବା କ୍ରିମ୍ ଲଗାନ୍ତୁ ଏବଂ ଲମ୍ବା ପ୍ୟାଣ୍ଟ ଓ ପୁରା ହାତ ଥିବା ଜାମା ପିନ୍ଧନ୍ତୁ। ଏବଂ ଯାତ୍ରା ପରେ ଦେଖ ଆନ୍ସର୍ରେ କ'ଣ ଲେଖିବ ଯଦି ଫେରିବା ପରେ ଜ୍ୱର କିମ୍ବା ମ୍ୟାଲେରିଆ ଅନ୍ୟ କୌଣସି ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଏହିସବୁ ପଏଣ୍ଟ ଲେଖିବ। ଓକେ, ଦେଖ ବିଟ୍ 2ର କ୍ୱେଶ୍ଚନ୍ ଦେଖିବା। ତୁମେ ତୁମର ଭାଇ ଭଉଣୀମାନଙ୍କୁ ମଶାରୀ ଓ ମଶା ପ୍ରତିରୋଧକ ଗୁରୁତ୍ୱ କିପରି ବୁଝାଇ ପାରିବ। ତାହେଲେ ଦେଖ ଆନ୍ସର୍ କ'ଣ ଲେଖିବ। ଆନ୍ସର୍ ଲେଖିବ ମଶା ମ୍ୟାଲେରିଆର ଜୀବାଣୁ ବହନ କରନ୍ତି। ମଶାରୀ କିମ୍ବା ରିପେଲେଣ୍ଟ ବ୍ୟବହାର କଲେ ମଶା ଆମକୁ କାମୁଡ଼ି ପାରନ୍ତି ନାହିଁ, ଫଳରେ ଆମେ ରୋଗରୁ ରକ୍ଷା ପାଇବା ହେଲା। ଏସବୁ ପଏଣ୍ଟ ଲେଖିବ। ବିଟ୍ 3ର କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଯଦି ଛାତ୍ରମାନେ ଏହିପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି ତେବେ କ'ଣ ହୋଇପାରେ। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ। ଆନ୍ସର୍ରେ ଲେଖିବ ଯଦି ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରାଯାଏ ତେବେ ମ୍ୟାଲେରିଆ ସଂକ୍ରମଣ ହେବାର ଆଶଙ୍କା ବଢ଼ିଯାଏ, ଯାହା ଶରୀରକୁ ଗୁରୁତର ଅସୁସ୍ଥ କରିପାରେ। ବେଳେବେଳେ ଏହା ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିପାରେ। ଓକେ, ଏହିସବୁ ଆନ୍ସର୍ ଲେଖିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। ତୁମ ଦାଦା ତାଙ୍କ ବନ୍ଧୁଙ୍କ ସହିତ ମିଶି ଧୂମପାନ ଆରମ୍ଭ କରୁଛନ୍ତି। ଯଦି ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। ତାହେଲେ ବିଟ୍ 1ର କ୍ୱେଶ୍ଚନ୍ କ'ଣ ଦେଲା। ତୁମର ଯେଉଁ ଦାଦା ଅଛନ୍ତି ସେମାନେ ବନ୍ଧୁଙ୍କ ସହିତ ଧୂମ୍ରପାନ କରୁଛନ୍ତି। ତାହେଲେ ଏଠି କିଛି କ୍ୱେଶ୍ଚନ୍ ଦିଆଯାଇଛି, ତୁମକୁ ଆନ୍ସର୍ କରିବାର ଅଛି। କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ। ଆନ୍ସର୍ ଲେଖିବ ପୂଜ୍ୟ ଦାଦା, ମୁଁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ। ଧୂମ୍ରପାନ କଲେ ଫୁସ୍ଫୁସ୍ ଓ କର୍କଟ ଏବଂ ହୃଦରୋଗ ଭଳି ମାରାତ୍ମକ ରୋଗ ହେବାର ଭୟ ଥାଏ। ଆପଣଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁ ନିଜ ସ୍ୱାସ୍ଥ୍ୟ ତଥା ପରିବାର ପାଇଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏହା ଆନ୍ସର୍ ଲେଖିବ। ବିଟ୍ 1ର କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ଲେଖିବ। ତାହେଲେ ବିଟ୍ 2ର କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟ୍ ଦିଅନ୍ତି ତେବେ ତୁମେ କ'ଣ କରିବ। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ। ଆନ୍ସର୍ ଲେଖିବ ଯଦି ଜଣେ ବନ୍ଧୁ ମୋତେ ସିଗାରେଟ୍ ଯାଚନ୍ତି ତେବେ ମୁଁ ଅତି ନମ୍ର ସହ ତାଙ୍କୁ ମନା ଦେବି। ମୁଁ ତାଙ୍କୁ ବୁଝାଇ ଦେବି ଯେ ନିଜର ଶରୀରକୁ ନଷ୍ଟ କରି କୌଣସି ଆନନ୍ଦ ପାଇବା ଠିକ୍ ନୁହେଁ ଏବଂ ଏହା ଆମ ସ୍ୱାସ୍ଥ୍ୟ ଭବିଷ୍ୟତ ପାଇଁ କ୍ଷତିକାରକ। ଏଇଟା ଆନ୍ସର୍ ଲେଖିବ। ବିଟ୍ 3ର କ୍ୱେଶ୍ଚନ୍ ଦେଖିବା।
ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଏହିପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ ନିଜ କରିବା କିପରି ସାହାଯ୍ୟ କରିପାରିବେ? ମାନେ ସ୍କୁଲ ଗୋଟେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଏହି ଅଭ୍ୟାସକୁ କିପରି ଛାଡ଼ିପାରିବେ, ତାହେଲେ ତୁମେ କ'ଣ ସାହାଯ୍ୟ କରିପାରିବ ବୋଲି ଭାବୁଛ ତାହା ଆନ୍ସର୍ ଲେଖିବ। ଆନ୍ସର୍ କ'ଣ ଲେଖିବ ଦେଖ, ଆନ୍ସର୍ ଲେଖିବ ପଏଣ୍ଟରେ ଲେଖିବ, ଫାର୍ଷ୍ଟ ନମ୍ବର ପଏଣ୍ଟରେ ଲେଖିବ ନିୟମିତ ସ୍ୱାସ୍ଥ୍ୟ ସଚେତନ ଶିବିର ଆୟୋଜନ କରି ଧୂମ୍ରପାନ ଭୟାବହ ବିଷୟରେ ଶିକ୍ଷା ଦେବା। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ ଧୂମ୍ରପାନ ବିରୋଧୀ ପୋଷ୍ଟର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ ଶିକ୍ଷକମାନେ ନିଜେ ଏକ ଭଲ ଆଦର୍ଶ ସୃଷ୍ଟି କରି ପିଲାଙ୍କୁ ସୁସ୍ଥ ଜୀବନଶୈଳୀ ଆପଣାଇବାର ପ୍ରୋତ୍ସାହିତ କରିବା। ଓକେ, ଏହିସବୁ ପଏଣ୍ଟ ଲେଖିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛନ୍ତି ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟରେ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରି ପାରିବ ବୋଲି କହୁଛି। ଆନ୍ସର୍ କ'ଣ ଲେଖିବ ଦେଖ, ଆନ୍ସର୍ ଲେଖିବ ପ୍ରଥମ ପଏଣ୍ଟରେ ଲେଖିବ ଦେଖ, ଯେଉଁ ସରସ୍ୱତୀର ଧାରଣା କାହିଁକି ଭୁଲ ବୋଲି ତୁମେ ଏଠି ଆନ୍ସର୍ ଲେଖିବ। ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ କାମ କରେ, ଭୂତାଣୁ ଜନିତ ରୋଗ ଯେମିତି ହେଲା ଥଣ୍ଡା, ଜ୍ୱର କିମ୍ବା ମିଳିମିଳା ପାଇଁ ନୁହେଁ। ଏଇଟା ପ୍ରଥମ ପଏଣ୍ଟ ଲେଖିବ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ଦେଖ, ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ, ଯାହାଫଳରେ ଭବିଷ୍ୟତରେ ଔଷଧ କାମ କରେ ନାହିଁ। ଏଇଟା ସେକେଣ୍ଡ ନମ୍ବର ପଏଣ୍ଟରେ ଲେଖିବ। ଓକେ, ଏବଂ ତା ପରବର୍ତ୍ତୀ ଦେଖ, ଯେଉଁ ବନିତା ପଚାରିବାକୁ ଥିବା ପ୍ରଶ୍ନ, ଯେଉଁ ସରସ୍ୱତୀ ଦେଖ, ତୁମେ ଜାଣିଛ କି ଆଣ୍ଟିବାୟୋଟିକ୍ ସରସ୍ୱତୀର ତୁମେ ଜାଣିଛ କି ଆଣ୍ଟିବାୟୋଟିକ୍ ଫ୍ଲୁ କିମ୍ବା ଥଣ୍ଡା ଭଳି ଭୂତାଣୁ ଜନିତ ରୋଗ ଭଲ କରିପାରେ ନାହିଁ। ଯଦି ଆମେ ବନିତା କାରଣରେ ଏହି ଔଷଧ ଖାଇବା, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ପ୍ରକୃତରେ ଆବଶ୍ୟକ ହେବ ସେତେବେଳେ ଏହା କାମ ନ କରିବା ଭୟ ରହିଥାଏ। ଏଥିପାଇଁ ଡାକ୍ତରମାନେ ସାବଧାନ ସହ ଏହାକୁ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି। ଏଇଟା ହେଲା ଆନ୍ସର୍ ଲେଖିବ। ଓକେ, କ୍ୱେଶ୍ଚନ୍ ନମ୍ବର ଆମେ 7କୁ ଦେଖିବା। ନିମ୍ନ ଶ୍ରେଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବା ମ୍ୟାଲେରିଆ ସଂଖ୍ୟା ବିଷୟରେ ସୂଚନା ଦେଇଛି। ଏଠି ଦେଖ, କର୍ମିକ ସଂଖ୍ୟା 1 2 ଦେଇକରି ଏଗୁଡ଼ାକ ରହିଛି, ଏବଂ ସେକେଣ୍ଡରେ ଯେଉଁ ରହିଛି ମାସ ରହିଛି, ଏବଂ ଥାର୍ଡ଼ ନମ୍ବରରେ ଯେଉଁ ରହିଛି ଡେଙ୍ଗୁ ରୋଗୀ ସଂଖ୍ୟା। ଏଠି ମାସରେ ଦେଖ, ଜାନୁଆରୀ ମାସରେ 10 ହେଲା, ଫେବୃଆରୀ ମାସରେ ହେଲା 12, ଏହି ପରୀକ୍ଷା ଭାବରେ ଦେଇଛି। ଏହି ପରୀକ୍ଷା ଭାବରେ ତୁମର ଗୋଟେ ବର୍ଷର ଦେଇଛି, ଜାନୁଆରୀଠୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ତୁମର ଏଠି ମ୍ୟାଲେରିଆ ରୋଗୀଙ୍କର ବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିଆଯାଇଛି। ତାହେଲେ ତୁମକୁ ଏଠି କ'ଣ କ୍ୱେଶ୍ଚନ୍ କହିଛି ଦେଖ, କ୍ୱେଶ୍ଚନ୍ କହିଲା ୱାଇ ଅକ୍ଷର ରୋଗୀଙ୍କ ସଂଖ୍ୟା ନେବ ଏବଂ ଏକ୍ସ ଅକ୍ଷରେ ମାସ ନେଇ ଏକ ବାର୍ ଗ୍ରାଫ୍ ତିଆରି କର। ତୁମ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ନିମ୍ନର ଉତ୍ତର ଦିଅ କହୁଛି। ତାହେଲେ ଏଠି ଆନ୍ସର୍ ଲେଖିବ। ଦେଖ, ଯେଉଁ ଏକ୍ସର କ୍ୱେଶ୍ଚନ୍ କହିଛି କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା। ଓକେ, ଏସବୁ କ୍ୱେଶ୍ଚନ୍ ରହିଛି। ତୁମେ ଆନ୍ସର୍ କ'ଣ ଲେଖିବ? ପ୍ରଥମେ କ'ଣ କରିବ, ଏଠି ଗ୍ରାଫ୍ ଗୋଟେ ଚିତ୍ର ତିଆରି କରିବ ହେଲା। ଏଠି ଗ୍ରାଫ୍ ଦେଖ, ଏଠି ଚିତ୍ର ତିଆରି କରାଯାଇଛି। ଏଇଠି ଯେଉଁ ୱାଇ ରହିଛି, ଏଇ ସାଇଡ଼୍ଟା ୱାଇ ନେବ। ଏଠି ହେଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିଆଯାଇଛି, ଏବଂ ଏଠି ହେଲା ମାସ ଗୁଡ଼ାକ, ଯେଉଁ ଏଠି ହେଲା ଏକ୍ସ ଗୁଡ଼ାକରେ ଏକ୍ସ ଅକ୍ଷରେ ତୁମେ ନେବ ଯେଉଁ ମାସ ଗୁଡ଼ାକ ରହିଛି। ଏଠି କିଛି ଗ୍ରାଫ୍ରୁ ଜାଣିପାରିଲ ଜାନୁଆରୀରେ କେତେ ହେଇଥିଲା ଏବଂ ଫେବୃଆରୀରେ ଏହିପରି ଭାବରେ ଡିସେମ୍ବର ପର୍ଯ୍ୟନ୍ତ ଦିଆଯାଇଛି। ଓକେ, ଦେଖ, ବିଟ୍ ୱାନ୍ର କ୍ୱେଶ୍ଚନ୍ ତୁମକୁ କ'ଣ କହିଲା ଦେଖ, ଯେଉଁ ଏକ୍ସ କ୍ୱେଶ୍ଚନ୍ଟା ଦେଇଛି, କେଉଁ 3 ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ସର୍ବାଧିକ ଥିଲା ବୋଲି କହୁଛି। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ, ଏଇ ଗ୍ରାଫ୍ରୁ ହିଁ ଜାଣିପାରୁଛ। ଏଇ ଗ୍ରାଫ୍ଟାକୁ ଦେଖ, କେଉଁ 3 ମାସରେ ସର୍ବାଧିକ ରୋଗୀ ସଂଖ୍ୟା କହୁଛି। ଏଇ 3ଟାରେ ସର୍ବାଧିକ ଅଛନ୍ତି, ଏଇଠି ଇଏ ମାନେ ଜୁନ୍, ଅଗଷ୍ଟ, ସେପ୍ଟେମ୍ବର। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ, ଆନ୍ସର୍ ଲେଖିବ ଏକ୍ସ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ସବୁଠାରୁ ଅଧିକ।
ଏଇଟା ହେଲା ଏକ୍ସ କ୍ୱେଶ୍ଚନର ତୁମେ ଆନ୍ସର୍ ଲେଖିବ। ତାପରେ ଦେଖ ତୁମକୁ ଯେଉଁ କ୍ୱେଶ୍ଚନ୍ କ'ଣ ରହିଛି ଏକ୍ସ ଆଇର କ୍ୱେଶ୍ଚନ୍ କ'ଣ ରହିଛି, କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲା କହୁଛି। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ, ଏଇ ଗ୍ରାଫରୁ ଜାଣିପାରୁଛ। ଦେଖ ଆନ୍ସର୍ ଲେଖିବ ଏଇଠି ଦେଖ ଗ୍ରାଫରୁ ଜାଣିଛ ସର୍ବାଧିକ କମ୍ କହିଲେ ଏଇ ଜାନୁଆରୀ ମାସରେ ଅଛି ନା ନାହିଁ। ତାହେଲେ ଆନ୍ସର୍ ଲେଖିବ ଏକ୍ସ ଆଇର ଜାନୁଆରୀ ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ସବୁଠାରୁ କମ୍ ଥାଏ। ତାହେଲେ ଏଇଟା ଆନ୍ସର୍ ଲେଖିବ। ଓକେ, ତା ପରବର୍ତ୍ତୀ ଦେଖ କ୍ୱେଶ୍ଚନ୍ ଦେଖ ଏକ୍ସ ଡବଲ୍ ଆଇର କ୍ୱେଶ୍ଚନ୍ କ'ଣ ରହିଲା, କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି। ତାହେଲେ ଆନ୍ସର୍ କ'ଣ ଲେଖିବ ଦେଖ, ଆନ୍ସର୍ ଲେଖିବ ଏହି ପିକ୍ ମାସ ଗୁଡ଼ିକରେ ବର୍ଷା ଋତୁ ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହେ। ଜମା ହୋଇ ରହିଥିବା ଏହି ସ୍ୱଚ୍ଛ ପାଣି ଏଡିସ୍ ମଶାମାନଙ୍କ ବଂଶ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ, ଯାହା ଡେଙ୍ଗୁ ସଂକ୍ରମଣ ବଢ଼ାଇବା ପାଇଁ ମୁଖ୍ୟ କାରଣ। ଏଇଟା ଆନ୍ସର୍ ଲେଖିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଥିଲା ଦେଖ, ଏଠି କ୍ୱେଶ୍ଚନ୍ ଦେଖ ଏକ୍ସ ଯେଉଁ ତିର୍ଫୁଲା ଏଇଟା କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ହୋଇଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧ ପଦକ୍ଷେପ ନେଇ ପାରିବେ ତୁମେ ପରାମର୍ଶ। ଆନ୍ସର୍ କ'ଣ ଲେଖିବ ଦେଖ, ପ୍ରଥମ ପଏଣ୍ଟ ଲେଖିବ ଘର ଚାରିପାଖରେ ଥିବା ବା ପାତ୍ରରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ ଶୋଇବା ସମୟରୁ ମଶାରୀ ବ୍ୟବହାର କରନ୍ତୁ। ଏବଂ ଥାର୍ଡ଼ ନମ୍ବର ପଏଣ୍ଟ ଲେଖିବ ନିୟମିତ ଭାବରେ ମଶା ତେଲ କିମ୍ବା କୀଟନାଶ ଔଷଧ ସଞ୍ଚାଳନ କରନ୍ତୁ। ଏସବୁ ଆନ୍ସର୍ ଲେଖିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ ଦେଖିବା। କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟର ସ୍ୱାସ୍ଥ୍ୟ ଅଭିଯାନ ଦାୟିତ୍ୱ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବା ଉଚିତ। ତାହେଲେ ଆନ୍ସର୍ରେ ଲେଖିବ, ଉତ୍ତର ଲେଖିବ ଦେଖ, ସଂକ୍ରାମକ ରୋଗ ପାଇଁ ନିୟମିତ ଭାବରେ ସାବୁନ ହାତରେ ଧୁଅନ୍ତୁ। ଏବଂ ସେ ନେକ୍ସଟ ପଏଣ୍ଟରେ ଲେଖିବ ସମୟ ଅନୁସାରେ ସମସ୍ତ କୀଟାଣୁ ବା ଟୀକାକରଣ ବା ଭ୍ୟାକ୍ସିନ୍ କରନ୍ତୁ। ଏବଂ ପଏଣ୍ଟ 3ରେ ଲେଖିବ ଛିଙ୍କିବା ବା କାଶିବା ସମୟରେ ରୁମାଲ ବ୍ୟବହାର କରନ୍ତୁ। ଏଇଟା ହେଲା ସଂକ୍ରାମକ ରୋଗର ବ୍ୟାପକର ମାଧ୍ୟମ। ଏସବୁ ଆନ୍ସର୍ ଲେଖିବ। ସେକେଣ୍ଡରେ ଯେଉଁ ରହିଛି ଦେଖ ଅଣସଂକ୍ରାମକ ରୋଗ ପାଇଁ ତୁମେ କ'ଣ କ'ଣ ପଦକ୍ଷେପ ନେଇପାରିବ। ପ୍ରଥମେ ଲେଖ ପୁଷ୍ଟିକର ଏବଂ ସନ୍ତୁଳନ ଆହାର ଗ୍ରହଣ କରନ୍ତୁ। ଏବଂ ତା ପରବର୍ତ୍ତୀ ପଏଣ୍ଟ ଲେଖିବ ପ୍ରତିଦିନ ଶାରୀରିକ ବ୍ୟାୟାମ କିମ୍ବା ଖେଳକୁଦ କରନ୍ତୁ। ଏବଂ ତା ପରବର୍ତ୍ତୀ କ୍ୱେଶ୍ଚନ୍ରେ ଆନ୍ସର୍ ଦେଖ କ'ଣ ଲେଖିବ, ଧୂମ୍ରପାନ କିମ୍ବା ନିଶା ଦ୍ରବ୍ୟଠାରୁ ଦୂରେ ରୁହନ୍ତୁ। ଏଇସବୁ ପଏଣ୍ଟ ଗୁଡ଼ାକ ଆନ୍ସର୍ ଲେଖିବ। ଓକେ, ଆମେ ଦେଖ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ 9 ନମ୍ବରରେ କ'ଣ ରହିଛି, ଥଣ୍ଡା କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶ ସମ୍ଭାବ୍ୟ କାରଣ କହିପାରିବ କି। ଆନ୍ସର୍ରେ କ'ଣ ଲେଖିବ ଦେଖ, ଥଣ୍ଡା କାଶ କିମ୍ବା ଫ୍ଲୁ ଭୂତାଣୁ ଭାଇରସ୍ ଦ୍ୱାରା ହୋଇଥାଏ। ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ମାରିବା ପାଇଁ ତିଆରି ହୋଇଥାଏ। ଏହା ଭୂତାଣୁ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ତେଣୁ ଭୂତାଣୁ ଜନିତ ରୋଗ ପାଇଁ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ଓକେ, ଏଇଟା ଆନ୍ସର୍ ଲେଖିବ। ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଦେଖ କ'ଣ ରହିଲା, କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା କ'ଣ ରହିଛି, ଯଦି ସଂକ୍ରମିତ ବ୍ୟକ୍ତିଙ୍କର ମଳଧାର ପାନୀୟ ଜଳ ଦୂଷିତ ହୁଏ ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପର ସମ୍ଭାବନା ରହିଛି। ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା ନା ପୋଲିଓ ଏବଂ ହାଡ଼ଫୁଟି। ତାହେଲେ ଉତ୍ତର କ'ଣ ଲେଖିବ ଦେଖ, ଉତ୍ତର ଲେଖିବ ସଂକ୍ରମିତ ବ୍ୟକ୍ତିଙ୍କ ମଳଧାର ପାଣି ପ୍ରଦୂଷିତ ହେଲେ ହେପାଟାଇଟିସ୍ ଏ ହେଲା, ତାପରେ ପୋଲିଓ ହେଲା ଏବଂ ହଇଜା ବ୍ୟାପିଥାଏ। ଏଗୁଡ଼ିକ ମୁଖ୍ୟତଃ ଦୂଷିତ ଜଳ ଏବଂ ଖାଦ୍ୟ ମଧ୍ୟରେ ସଂକ୍ରମଣ ହୋଇଥାନ୍ତି। ଓକେ, ଏସବୁ ଆନ୍ସର୍ ଲେଖିବ। ଆମେ ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। ଯେତେବେଳେ ଆମ ଶରୀର ପ୍ରଥମ ଥର ପାଇଁ ଏକ ରୋଗକର ଅଣୁଜୀବର ସମ୍ମୁଖୀନ ହୁଏ ସେତେବେଳେ ରୋଗ ପ୍ରତିରୋଧ ପ୍ରତିକ୍ରିୟା ସାଧାରଣ କମ୍ ଥାଏ, କିନ୍ତୁ ପୁନର୍ବାର ସେ ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀର ରୋଗର ପ୍ରତିରୋଧ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି। ତାହେଲେ ଆନ୍ସର୍ ଦେଖ ଲେଖିବ,
ଯେତେବେଳେ ଶରୀର ଏକ ନୂଆ ଜୀବାଣୁ ଦେଖେ ସେତେବେଳେ ତାକୁ ଚିହ୍ନିବା ଏବଂ ତା ବିରୋଧରେ ଆଣ୍ଟିବାୟୋଟିକ୍ ତିଆରି କରିବା ପାଇଁ ସମୟ ଲାଗେ, ତେଣୁ ଏହା ପ୍ରତିକ୍ରିୟା ଧୀର ଓ ଦୁର୍ବଳ ହୁଏ। ତାପରେ ଆନ୍ସର୍ କ'ଣ ଲେଖିବ ଦେଖ, ଏଇଟା ପ୍ରଥମ ଅବସ୍ଥାରେ। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ରହିଲା, ତାପରେ ଆନ୍ସର୍ ସେକେଣ୍ଡ ପଏଣ୍ଟରେ ଆନ୍ସର୍ ଲେଖିବ। ସ୍ମୃତି କୋଷ ଯେଉଁଟା ମେମୋରି ସେଲ୍ କୁହାଯାଏ, ପ୍ରଥମ ସଂକ୍ରମଣ ସମୟରେ ଶରୀରକୁ କିଛି ମେମୋରି ସେଲ୍ ତିଆରି କରେ ଯାହା ସେହି ଜୀବାଣୁ ଗଠନକୁ ମନେ ରଖନ୍ତି। ଏବଂ 3 ନମ୍ବର ପଏଣ୍ଟ ଲେଖିବ ଯେଉଁ ଦ୍ୱିତୀୟ ପ୍ରତିକ୍ରିୟା, ଯଦି ସେହି ଜୀବାଣୁ ପୁଣି ଆକ୍ରମଣ କରେ ତେବେ ସେହି ସ୍ମୃତି କୋଷ ଗୁଡ଼ିକ ତାହାକୁ ତୁରନ୍ତ ଚିହ୍ନି ପକାନ୍ତି ଏବଂ ବହୁତ ଶୀଘ୍ର ପ୍ରଚୁର ପରିମାଣରେ ଆଣ୍ଟିବାୟୋଟିକ୍ ପ୍ରସ୍ତୁତି କରନ୍ତି। ଫଳରେ ରୋଗର ପ୍ରତିରୋଧକ ଶକ୍ତି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହା ଥିଲା ଦେଖ ତୁମର ଟୋଟାଲ କ୍ୱେଶ୍ଚନ୍ ଆନ୍ସର୍। ଓକେ, ଏଗୁଡ଼ାକ ତୁମେ ଆନ୍ସର୍ ଗୁଡ଼ାକ ଲେଖି ନେଇଗଲ। ଓକେ, ସମସ୍ତଙ୍କୁ ଯଦି ତୁମର ସାଙ୍ଗସାଥି ଥାନ୍ତି ତାକୁ ସେୟାର କରିପାରିବ। ଓକେ, ସମସ୍ତଙ୍କୁ ଧନ୍ୟବାଦ।